ଫିଫା ମ୍ୟାଚ୍ ଦେଖି ଜଣେ ବ୍ୟକ୍ତି ପାରାଲିସିସ୍ର ଶିକାର ହୋଇଥିବା ଜଣାପଡ଼ିଛି। ତାଙ୍କର ଅଧା ମୁହଁ ପାରାଲିସିସ୍ ହୋଇଯାଇଥିବା ଦେଖିବାକୁ ମିଳିଛି। ଏଭଳି ରୋଗର ଶିକାର ହୋଇଛନ୍ତି ଚୀନର ଜଣେ ବ୍ୟକ୍ତି। ତାଙ୍କ ନାମ ହେଉଛି ମିଷ୍ଟର ଚାଓ। ମିଷ୍ଟର ଚାଓ ନାମକ ଏହି ବ୍ୟକ୍ତି ଦାବି କରିଛନ୍ତି ଯେ ଫୁଟବଲ ବିଶ୍ୱକପ୍ ଆରମ୍ଭ ହେବା ପରଠୁ ସେ ଗୋଟିଏ ବି ମ୍ୟାଚ୍ ହାତ ଛଡ଼ା କରିନାହାନ୍ତି। ସେ ବାଇକ୍ରେ ଅଫିସ୍ ଯିବା ଆସିବା କରନ୍ତି। ଅଫିସ୍ ଯିବା ପୂର୍ବରୁ ସେ ମାତ୍ର 2 ଘଣ୍ଟା ଶୋଇଥାନ୍ତି। ସେ କହନ୍ତି ଗତ ନଭେମ୍ବର 30 ତାରିଖରେ ମ୍ୟାଚ୍ ଦେଖିବା ପରେ ସେ 2 ଘଣ୍ଟା ପାଇଁ ଶୋଇଲେ, ତେଣୁ ଅତ୍ୟନ୍ତ କ୍ଳାନ୍ତ ଅନୁଭବ କଲେ। ଭଲରେ ନ ଶୋଇବା ଯୋଗୁଁ ଏପରି ଲାଗୁଛି ବୋଲି ସେ ଜାଣିପାରିଲେ, କିନ୍ତୁ ଯେତେବେଳେ ଅଫିସ୍ରେ ପହଞ୍ଚିଥିଲେ ତାଙ୍କ ଓଠ ଗୋଟିଏ ପାର୍ଶ୍ୱକୁ ବଙ୍କି ଯାଇଥିବା ସେ ଲକ୍ଷ୍ୟ କଲେ ଏବଂ ଆଖି ପତାକୁ ଆଉ ନିୟନ୍ତ୍ରଣ କରିପାରିଲେ ନାହିଁ। ଏହା ତାଙ୍କ କାମ ପ୍ରକ୍ରିୟାକୁ ବେଶ୍ ପ୍ରଭାବିତ କଲା। ଚାଓ ଡାକ୍ତରଙ୍କ ପାଖରେ ପହଞ୍ଚିଲେ। ସେଠାରେ ସେ ଫେସିଆଲ ପାରାଲିସିସ୍ରେ ପୀଡ଼ିତ ବୋଲି ଡାକ୍ତର କହିଲେ। ଏହି ସ୍ଥିତିରେ ସୁଧାର ଆଣିବା ପାଇଁ ଡାକ୍ତର ତାଙ୍କୁ ଆକ୍ୟୁଫେକ୍ଚର ଓ ଫେସିଆଲ ମସାଜ ପାଇଁ ପରାମର୍ଶ ଦେଲେ। ଏହି ଚିକିତ୍ସା ଦ୍ୱାରା ଚାଓଙ୍କ ସ୍ଥିତିରେ ଉନ୍ନତି ପରିଲକ୍ଷିତ ହୋଇଛି। ଏବେ ସେ ଇଣ୍ଟରନେଟ୍ରେ ଲୋକଙ୍କୁ ସେମାନଙ୍କ ସ୍ୱାସ୍ଥ୍ୟ ଯତ୍ନ ନେବାକୁ ଉତ୍ସାହିତ କରୁଛନ୍ତି। 4 ବର୍ଷରେ ଥରେ ହେଉଥିବା ଫିଫା ବିଶ୍ୱକପ୍ ବିଶ୍ୱର ଅନ୍ୟତମ ସବୁଠୁ ରୋମାଞ୍ଚକର ଟୁର୍ଣ୍ଣାମେଣ୍ଟ। ଏଥିରେ ବିଶ୍ୱ ପ୍ରସିଦ୍ଧ ଫୁଟବଲରଙ୍କୁ ଦେଖିବାର ସୁଯୋଗ ପାଇଥାନ୍ତି ଫୁଟବଲ ପ୍ରେମୀ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ନମସ୍କାର, ଜୟ ଜଗନ୍ନାଥ। ଆମର ଶରୀର ନାକର ଆଲର୍ଜି, ଡଷ୍ଟ ଆଲର୍ଜି, ପଲେନ ଆଲର୍ଜି, ସ୍ଲିପ୍ ଆପିନିଆ ହେଲେ ଏକ ସାଧାରଣ ପ୍ରୋବ୍ଲେମ। ଆସନ୍ତୁ ମୋ ସହିତ 6:30ରୁ 7 ଭିତରେ ଆର୍ଗସ୍ ନ୍ୟୁଜ୍ର ହେଉଥିବା ଯୋଗଶକ୍ତି କାର୍ଯ୍ୟକ୍ରମକୁ ଆମ ସହିତ କରନ୍ତୁ ଏବଂ ଶ୍ୱାସ ରୋଗରୁ ମୁକ୍ତ ରୁହନ୍ତୁ। ନମସ୍କାର, ଜୟ ଜଗନ୍ନାଥ।